ଅଜାର ମେସେଜ। ତୁ ଜାଣିଛୁ ଗଛର ଜହ ତାକତ କେନେ ଥିସି? ଗଛର ଜହ ତାକତ ତାର ଅଗି ମାନଙ୍କୁ ଥିସି। ଠିକ୍ ସେନ୍ତା ମନୁଷ୍ୟର କବାରର ଦମ ଆଗେ ଥିସି। କବାରଟେ ବର୍ଗିଲେ ପଛେ କର୍ମୀ ବଇଲେ କି ପଛେ ସେ କବାରକେ କଲେ ସେ କବାରର ଦମ କମି ଯାଏସି। କାରଣ ସେ କବାର କରୁ ଲୁକର ଦମ ହିଁ କମି ଯାଇଥିସି ନ। ଯତୀନ ବୋଲି ଗୁଟେ 17-18 ବର୍ଷିଆ ପିଲାଟେ ତାର ହ୍ୱାଟ୍ସଆପ୍ ଏପ୍ରେ ଇ ମେସେଜ ପଢ଼ସି। ଇ ମେସେଜ ତାର ଅଜା ତାର ନେଇକି ପଠେଇଥିସନ୍। ଇ ମେସେଜର ମାନେ କି ଯତୀନ ଭଲସେ ବୁଝସି। ଇ ମେସେଜ ତାହାକେ ୟାଦ ଦିଲାସି କି ସେ 2-3 ବଛର ହେବାନ ତାର ମା ବୁଆ ଯେନ୍ ଛୋଟ ମୋଟ କବାର ତାହାକେ ବର୍ଗି ଆଇଛନ୍ ସେ କବାର ମାନଙ୍କୁ ସେ ପଛେ କର୍ମୀ ବୋଲି ନେଇ ହି କରି या फिर जाहि ताहि करी आइछे। যতীন ଇ ମେସେଜକେ ତାର ସାଙ୍ଗମାନଙ୍କର ଗ୍ରୁପ ମାନଙ୍କୁ ପଠାସି। ସେ ତାର ସାଙ୍ଗେ ତାର ଆଡ଼ୁ ଗୋଟେ ମେସେଜ ଲେଖିକରି ପଠାସି। ତାର ମେସେଜରେ ଲେଖା ହେଇଥିସି ଯେନ୍ ମାନଙ୍କର ଦାଦା ଦିଦି ନାଇନ या ଯେନ୍ ମାନେ ତାକରନୁ ଅଲଗା ରହୁଛନ୍ ତାକର ତକ ଇ ମେସେଜ ପହଞ୍ଚାବାର କୋशिश କର୍ମା। ଚାଲ ଇ ମେସେଜକେ ଜହ ସେ ଜହ ସେୟାର କର୍ମା। ଲେଖକ NS ଅଞ୍ଜୟ ସୁନା।